ନାଇଁ ଦେଖନ୍ତୁ, ନିର୍ବାଚନ ଲଢିବା ନ ଲଢିବା ସେଇଟାକୁ ଆପଣ ମ୍ୟାଟର କରୁଛି, ସେ ଯେକୌଣସି ଦଳ ହଉ, ବିଜେପି ହଉ, ଟିଏମସି ହଉ, ଯେକୌଣସି ଦଳ ହଉ, ସେ ନିର୍ବାଚନ ଲଢନ୍ତୁ ନ ଲଢନ୍ତୁ, ଆପଣ ଯେତେବେଳେ ଗୋଟେ ଅଭିଯୁକ୍ତକୁ ନେଇକରି ସେ ଟିଏମସି ଯାଉ କି ବିଜେପି ଯାଉ କି ଓଡ଼ିଶାରେ ବିଜେଡି ଯାଉ କି କଂଗ୍ରେସ ଯାଉ, ହ୍ୱାଟ ଇମ୍ପ୍ରେସନ୍ ଦେ କ୍ରିଏଟ୍, ଦେ କ୍ରିଏଟ୍ ଆନ୍ ଇମ୍ପ୍ରେସନ୍ ହିଅର୍ ଇଜ୍ ଏ ପାର୍ଟି ହୁ କ୍ୟାରେଜ୍ ୱିଥ୍ ଦେମ୍ ସମ୍ ଆକ୍ୟୁଜ୍ ପର୍ସନ୍ସ ଦ୍ୟାଟ୍ ଦି ଇମେଜ୍, ଯେଉଁଟା ଲୋକମାନଙ୍କୁ ସେ ତା ପୂର୍ବରୁ ଆପଣ ଏ କଥା କହିବା ପୂର୍ବରୁ ଆମେ ହଉଛୁ, ମୁଁ ସେଇ କଥା କହିଲି, ଆମେ ହଉଛୁ ସେଇ ଦେଶର ଲୋକ ଯୋଉଠି ଆପଣଙ୍କର ଏଠି ଆମେ ଓଡ଼ିଶା କଥା ଉଦାହରଣ ନିଅନ୍ତୁ, ଚିଟ୍ଫଣ୍ଡ ସ୍କାମରେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେଇ ଅଭିଯୁକ୍ତଙ୍କର ପୁଅକୁ ଆଜି ଆମେ ଏଠି ନିର୍ବାଚନରେ ବହୁ ପରିମାଣରେ ଜିତେଇ ଦେଇ ଆସିଲେ, ତେଣୁ ଗୋଟେ ଭୋଟରଙ୍କର ବିହେଭିଅର୍ କଣ ହବ କଣ ନ ହବ ସେଇଟା ଆପଣ କହିପାରିବେନି କି ମୁଁ କହିପାରିବି।